ରାଜ୍ୟରେ ଜନନୀ ଯନ୍ତ୍ରଣାରେ ପଡ଼ୁନାହିଁ ପୂର୍ଣ୍ଣଚ୍ଛେଦ। ରାସ୍ତା ନଥିବାରୁ ବୁହା ହୋଇଛନ୍ତି ଗର୍ଭବତୀ। ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ରାଇଘର ବ୍ଲକ କପାଟପାଣି ଗାଁର ହରି ସାନ୍ତାଙ୍କ ସ୍ତ୍ରୀ ଲତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ପରିବାର ଲୋକେ ଆଶା ଦିଦି ଆଉ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। କାରଣ କପାଟପାଣିଠାରୁ କିରିଙ୍ଗିମାଳ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଲଗାଣ ବର୍ଷାରେ ବି ଚାଲିବା କଷ୍ଟକର। ଉପାୟ ଶୂନ୍ୟ ହୋଇ ପରିବାର ଲୋକେ ଶେଷରେ ଅଟୋର ବନ୍ଦୋବସ୍ତ କଲେ, ହେଲେ ଅଟୋ ବି ଯିବା ସମ୍ଭବ ହୋଇନଥିଲା। ରାସ୍ତା ସାରା ବାରମ୍ବାର ଗର୍ଭବତୀଙ୍କୁ ଅଟୋରୁ ଓହ୍ଲେଇବାକୁ ପଡ଼ିଥିଲା। ଏମିତି କରି ରାଇଘର ମେଡିକାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ, ଯାହା ଆମର ବ୍ୟବସ୍ଥା ଆଡ଼କୁ ଆଙ୍ଗୁଳି ଉଠାଇଛି। କେବଳ ରାଜ୍ୟର ଏଇ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସବୁ ଚାଲିଥିଲେ ମଧ୍ୟ ସମ୍ବେଦନଶୀଳ ହୋଇନାହାନ୍ତି ସରକାର। କାରଣ 2018ରେ ବିଧାନସଭାରେ ଉଠିଥିଲା ଏହି ପ୍ରସଙ୍ଗ। ଉତ୍ତରରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ଯେଉଁସବୁ ଅଞ୍ଚଳକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ସେଥିପାଇଁ ସମ୍ପୂର୍ଣ୍ଣ ଯୋଜନା ନାଁରେ ଏଭଳି ଦୁର୍ଗମ ଅଞ୍ଚଳକୁ ଯୋଡ଼ୁଛନ୍ତି ସରକାର। ଏଥିପାଇଁ ଷ୍ଟ୍ରେଚରର ବ୍ୟବସ୍ଥା ସହିତ ରୋଗୀଙ୍କୁ 1000 ଟଙ୍କାର ଆର୍ଥିକ ଅନୁଦାନ ଦିଆଯାଉଛି। ଏହାସହ ସମ୍ପୃକ୍ତ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ ଏବଂ ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ଘୋଷଣା କରିଥିଲେ ସରକାର। କିନ୍ତୁ ଏ ହେଉଛି ବାସ୍ତବତା। ମୋଟାମୋଟି କଥା ହେଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ବି 7853 ଏମିତି ଗାଁ ଅଛି ଯେଉଁଠିକୁ କଚା ମାଟି ସଡ଼କଟିଏ ବି ନାହିଁ। ତେଣୁ ସେଠି ସରକାରୀ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଗାଡ଼ି ପହଞ୍ଚିବାର କୌଣସି ସମ୍ଭାବନା ନାହିଁ। ତେଣୁ କେଉଁଠି ବୁହା ହୋଇ ଏବଂ କେଉଁଠି ଲୁଗାରେ ବାନ୍ଧି କାନ୍ଧରେ ଝୁଲେଇ ଗର୍ଭବତୀ ଏବଂ ରୋଗୀଙ୍କୁ ମାଇଲ ମାଇଲ ବାଟ ଚାଲିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଏମିତିକି ବହୁତ ସ୍ଥାନରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ହିଁ ରାସ୍ତା କଡ଼ରେ କିମ୍ବା ଗଛ ତଳେ ସେମାନେ ପିଲା ଜନ୍ମ ଦେଉଛନ୍ତି। ଏସବୁ ଦେଖିଲେ ଲାଗୁନି ସରକାରଙ୍କ ସମ୍ପୂର୍ଣ୍ଣ ଯୋଜନା ସମ୍ପୂର୍ଣ୍ଣ ହେଲା ଭଳି। କାରଣ ଯୋଜନା ଅନୁସାରେ ସରକାର ରାଜ୍ୟର ପାଖାପାଖି 8000 ଗାଁର ଗର୍ଭବତୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଗ୍ରିମ 1000 ଟଙ୍କା ଜମା କରିବେ, ଆଉ ସେ ପଇସା ଜମା ହେବ ଗାଁ କଲ୍ୟାଣ ସମିତି ପାଣ୍ଠିରୁ। ପ୍ରଶ୍ନ ହେଲା, ଏବେ ସୁଦ୍ଧା ସବୁ ଗାଁରେ କଲ୍ୟାଣ ସମିତି ଗଠନ ହୋଇଛି କି? ସବୁ ଗର୍ଭବତୀ ମହିଳାଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଅଛି କି? ଯଦି ବି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ପୋଷ୍ଟାଲ ସେଭିଂସ ଆକାଉଣ୍ଟ ଥିବ, ତାହା ଗାଁ ନିକଟରୁ କେତେ ଦୂରରେ ରହିଛି? ସରକାର ଯେଉଁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ତାହା କେଉଁଥିପାଇଁ? ଏବେ ସୁଦ୍ଧା ଏହା ସୁନିଶ୍ଚିତ କରିନାହାନ୍ତି ସରକାର। ଗତ ଫେବୃଆରୀରେ ଏବେ ସୁଦ୍ଧା ରାଜ୍ୟର କେତେ ଗାଁକୁ ସଡ଼କ ସଂଯୋଗ ହୋଇଥିବା ନେଇ ପ୍ରଶ୍ନର ଉତ୍ତରରେ ଖୋଦ୍ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏବେ ବି ପ୍ରାୟ 1200ରୁ ଅଧିକ ଗାଁରେ ଯେଉଁଠିକି ମୁଖ୍ୟ ସଡ଼କ ସହ ସଂଯୋଗ ହୋଇପାରିନାହିଁ। ତଥ୍ୟ ଅନୁସାରେ ରାୟଗଡ଼ାରେ ଏଭଳି ସର୍ବାଧିକ 181 ଗାଁ ରହିଛି। ଏହା ପଛକୁ ରହିଛି ଜଗତସିଂହପୁର, ମାଲକାନଗିରି, ମୟୂରଭଞ୍ଜ, ଗଜପତି, କନ୍ଧମାଳ ଆଦି ଜିଲ୍ଲା। ସରକାର ତ ରିପୋର୍ଟ ଦେଇଥିଲେ, କିନ୍ତୁ କାହିଁକି ହେଲାନି ବୋଲି ଉତ୍ତର ଦେବ କିଏ? ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏହା ଦାୟିତ୍ୱ ନୁହେଁ କି? ଏମିତି ଆଉ କେତେ ଜୀବନ ଗଲେ ଚେତିବେ ସରକାର? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।